ଦେଖନ୍ତୁ, ଆଜି ରହିଛି ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ତରଫରୁ, ଆପଣ ଡିପାର୍ଟମେଣ୍ଟ ତରଫରୁ ଅଛି ଆପଣଙ୍କର ପଦବୀ ଅଛି ଏଠି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ମଲ୍ଟି ଟାକ୍ସିଂ ଷ୍ଟାଫ୍ MTS ପଦବୀ ରହୁଛି, 180 ପଦବୀ ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ଇଲିଜିବିଲିଟି ରହିବ, ସବୁକିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଗକୁ ବହୁତ ଜବ୍ ଅଛି ଆପଣମାନଙ୍କ ପାଇଁ। ସର୍ବପ୍ରଥମେ ଆପଣ ପାଇପାରିବେ ମୋର ଏ ଚ୍ୟାନେଲ୍ ମାଧ୍ୟମରେ। ଆଉ ହଁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ। ଏବଂ ଆଉ ଗୋଟେ କଥା, ଯେଉଁମାନେ ମୋର ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ଜବ୍ ଆଲର୍ଟ ଆପ୍, ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କରିବେ, କଲାପରେ BWR ଆପ୍ସ ଆସିବ, ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲାପରେ ଦେଖନ୍ତୁ ଡେଲି ଅପଡ଼େଟ୍ ରହୁଛି, ଜବ୍ ଯାହା ବି ସବୁକିଛି ଆପଣ ପାଇପାରିବେ ମୋର ଆପ୍ସ ମାଧ୍ୟମରେ। ଚାଲନ୍ତୁ ଦେଖିବା ଏ ଜବ୍ର କ୍ରାଇଟେରିଆ କ'ଣ ରହିବ, କେମିତି ଆମେ ଆପ୍ଲାଏ କରିବେ। କିଛି ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଆଣ୍ଡ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଆପଣଙ୍କ ଅଛି, ଡ୍ରାଫ୍ଟ ରିକ୍ରୁଟମେଣ୍ଟ ରୁଲ୍ସ ଫର୍ ଦ ପୋଷ୍ଟ ଅଫ୍ ମଲ୍ଟି ଟାକ୍ସିଂ ଷ୍ଟାଫ୍ ଗ୍ରୁପ୍ ସି ଇନ୍ ନ୍ୟାସନାଲ୍ ଜିଓଲୋଜିକାଲ୍ ପାର୍କ। ଆପଣ ନ୍ୟାସନାଲ୍ ଜିଓଲୋଜିକାଲ୍ ପାର୍କ ପାଇଁ ଆପଣ ମଲ୍ଟି ଟାକ୍ସିଂ ଷ୍ଟାଫ୍ ଦରକାର ପଡ଼ୁଛି। ଦେଖ ଲେଖିଛି ନେମ୍ ଅଫ୍ ପୋଷ୍ଟ ମେନ୍ସନ୍ କରିଛି, ମଲ୍ଟି ଟାକ୍ସିଂ ଷ୍ଟାଫ୍ 180 ପଦବୀ ଅଛି, ଡାକ୍ତରୀ ପିଅନ୍ ଟିକେଟ୍ କଲେକ୍ଟର ଜିଓ ଗାର୍ଡ଼ ଜିଓ କିପର ଆସିଷ୍ଟାଣ୍ଟ କିପର ଏମ୍ ସବୁ ମେନ୍ସନ୍ କରିଛି, 180 ପଦବୀ। ଗ୍ରୁପ୍ ସି ରହୁଛି ଆପଣଙ୍କର, ପେ ମାଟ୍ରିକ୍ ଷ୍ଟାର୍ଟ ହେବ 18,500 56,900 ଆପଣ ପାଇପାରିବେ ମନ୍ଥଲି। ଆପଣ 18-25 ବର୍ଷ ହେବା ଦରକାର ଏଜ୍ ଦରକାର ଆପଣଙ୍କର। ଆପଣ ମାଟ୍ରିକୁଲେସନ୍ ପାସ୍ କେବଳ ଦରକାର, ଅର୍ ITI ଦରକାର, ITI ହଉ ନହେଲେ ମାଟ୍ରିକ୍ ପାସ୍ ହଉ ଆପଣ ପକାଇ ପାରିବେ। ହଁ, ତାପରେ ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ମିଳିବ ୱେବସାଇଟ୍ରେ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ୱେବସାଇଟ୍ ମୁଁ ଆପଣଙ୍କୁ କହିଥିବି, ୱେବସାଇଟ୍ରେ ଆପଣଙ୍କ ଫର୍ମ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହୋଇନି, ସେମାନେ ଜଲ୍ଦି ଅପଲୋଡ଼୍ କରିବେ। କଲାପରେ ସେ ଫର୍ମ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କରିବେ। ଆଟାଚ୍ କରି ଏଇ ଯେଉଁ ଉପରେ ଲେଖା ହେଇଛି ଆଡ୍ରେସ୍ ଇନ୍ଦିରା, ଏଠି ଲେଖିଛି ଇନ୍ଦିରା ପରଭରଣ ଭବନ 6th floor ଜଲ ଜୋରବାଗ ରୋଡ଼ ନ୍ୟୁ ଦିଲ୍ଲୀ 11003। 5th December ଅଛି ଆପଣଙ୍କ ଓପନିଂ ଡେଟ୍, ଆପଣ 30 ଦିନ ତା ମାନେ January 4 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଆପଣ ଜାଣିବା ପାଇଁ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ମୋ ଡେସ୍କ୍ରିପ୍ସନ୍ ବକ୍ସରେ, ଭିଡ଼ିଓ ତଳେ ଦେଇଦେବି। ଆପଣ ୱେବସାଇଟ୍ ଚେକ୍ କରିବେ, ଫର୍ମ ଆସିଲା ପରେ ଆପଣଙ୍କୁ କୌଣସି ଫି ଲାଗିବ ନାହିଁ, କହୁଛି କୌଣସି ଫି ଲାଗିବ ନାହିଁ, କେବଳ 10ମ ପାସ୍ ଏବଂ ITI ପିଲା ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟିଂ ଆପଣଙ୍କ ହେବ ଦିଲ୍ଲୀରେ ହେବ, ଆପଣ ବାଇ ପୋଷ୍ଟ ମାଧ୍ୟମରେ ଆପଣ ଡାଉନଲୋଡ଼୍ କଲା ପରେ ଫର୍ମ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବେ ଯାହା ବି ଅଛି, ଆପଣ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କ ଜବ୍ ଲୋକେସନ୍ ହେଉଛି ନ୍ୟୁ ଦିଲ୍ଲୀ ରହୁଛି, ବାକି ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ମୁଁ ଆପଣ ଲିଙ୍କ୍ ଦେଇଦେଉଛି। ଆପଣ ଦେଖନ୍ତୁ ଫର୍ମ ଆସିଲା ପରେ ହିଁ ଆପଣ ଆପ୍ଲାଏ କରିବେ ଏବଂ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ କରିବାକୁ ପଡ଼ିବ। ଡାଟ୍ ହେବ ଆପଣଙ୍କ ରିକ୍ରୁଟମେଣ୍ଟ ହେବ, କୌଣସି ଟେଷ୍ଟ ହେବ ନାହିଁ ଆପଣଙ୍କର, ବୁଝିଲା? ଯାହା ବି ଅଛି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ।